ବ୍ରହ୍ମଗିରିର ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ କଳା ସଂସ୍କୃତି ସୁରକ୍ଷା ପରିଷଦ ଓଡ଼ିଶାର ଏକ ମହାସମାବେଶ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମଗିରି ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ କଳାକାର ଯୋଗଦାନ କରିଥିଲେ। ପ୍ରିୟପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମକୁ ପରିଷଦର ସଭାପତି ପରଶୁରାମ ସାସମଲ ଓ ସମ୍ପାଦକ ସହଦେବ ପ୍ରଧାନ ପରିଚାଳନା କରିଥିଲେ। ସମାବେଶରେ ସମନ୍ୱୟ କଳାକାରମାନଙ୍କ ବିକାଶ ଦିଗରେ କାର୍ଯ୍ୟ କରିବା, ସମାନ ସରକାରୀ ସୁବିଧା ପାଇବା ପାଇଁ କଳାକାରମାନଙ୍କୁ ସହଯୋଗ ପ୍ରଦାନ କରିବା ଏବଂ ଶାସ୍ତ୍ରୀୟତା ଭିତ୍ତିରେ କଳା ଶିକ୍ଷା ଓ କଳା ପରିବେଷଣ ପାଇଁ ପ୍ରୟାସ କରିବା ଦିଗରେ ପ୍ରସ୍ତାବ ଗ୍ରହଣ କରାଯାଇଛି।